ଗଜିଆଗୁଡ଼ା ଚିନ୍ତାରେ ଗଜିଆଗୁଡ଼ାବାସୀ, ଉଛୁଳା ନଦୀରେ ଦେଶୀ ଡଙ୍ଗା ଭରସା। ଆଠ ବର୍ଷ ହେଲା ସରୁନି ସେତୁ ନିର୍ମାଣ କାମ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ରାସ୍ତାଟିଏ ଦେଖିପାରିଲେନି ଗଜିଆଗୁଡ଼ାବାସୀ। ଯୋଗାଯୋଗ ପାଇଁ ମାଟି ରାସ୍ତା ସାହା ଭରସା ହୋଇଥିବା ବେଳେ ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଗାଁ। ଖରାଦିନେ ଜେଣତେଣ ନଦୀ ପାର ହେଉଥିବା ବେଳେ ବର୍ଷା ଦିନେ ଭରା ନଈକୁ ଦେଶୀ ଡଙ୍ଗା ଭରସା। ବର୍ଷ ବର୍ଷ ଧରି ହୋଇପାରୁନି ପୋଲ ନିର୍ମାଣ କି ଗାଁକୁ ସଂଯୋଗ ହୋଇପାରୁନି ରାସ୍ତା। ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି ଅଞ୍ଚଳବାସୀ। ବହୁତ ବେଳେବେଳେ ବେଶୀ ପାଣି ଆସୁଛି, ଲୋକ ନାଇଁକି ଏଇ ପାଣି ବ୍ୟବହାର କରି ପିଆଜି କରିକିରି ଆଉ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ବେଶୀ ଦେହ ଖରାପ ହେଉଛି, ଜ୍ୱର କାହାକୁ କ'ଣ ହେଉଛି, ମେଡ଼ିସିନ ଦିଆହେଉଛି, ତଥାପି ଜୀବିକା ଆଗରେ ଜୀବନ ତୁଚ୍ଛ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳୁଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ଗଜିଆଗୁଡ଼ାରେ। ଗଜିଆଗୁଡ଼ାରେ କାହିଁ କେଉଁ କାଳରୁ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରି ଆସୁଛନ୍ତି। ଜୀବନ ଜୀବିକା କହିଲେ ଚାଷ କି ମୂଲ କରି ଗୁଜରାଣ ମେଣ୍ଟାନ୍ତି। ଗାଁକୁ ଯିବାକୁ ହେଲେ ଗଜିଆଗୁଡ଼ା ନଦୀ ପାର ହୋଇ ଯିବାକୁ ପଡ଼େ। କିନ୍ତୁ ଦୁଃଖର ବିଷୟ, ଏହି ନଦୀ ଉପରେ ଆଜି ଯାଏଁ ବ୍ରିଜଟିଏ ହୋଇପାରିଲାନି। ଡେଲି ପିଲା ଆସୁଛନ୍ତି, ସ୍କୁଲ ଟିଚର ଆସୁଛନ୍ତି, ଅଙ୍ଗନବାଡ଼ି ଦିଦି ଆସୁଛନ୍ତି, ଜୀବନକୁ ବାଜି ଲଗେଇକିରି ଏ ଗାଁକୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କିଛି ହେଇପାରିଲାନି, ଅତ୍ୟନ୍ତ ଦୁଃଖର କଥା। ଏଥିପାଇଁ ଗତ 25 ବର୍ଷ ସରକାର ତ କିଛି କରିପାରିଲେନି, ଗୋଟେ ବ୍ରିଜ କାମ ଚାଲିଲା, ପ୍ରାୟ 8 ବର୍ଷ କାମ ଚାଲିଲା, ଅଧପନ୍ତରେ ଏବେ ଅଧପନ୍ତ ହେଇକି ଅଛି। ତ କାହା ସ୍ୱାର୍ଥରେ ଏମାନଙ୍କୁ ସୁରକ୍ଷା ଦିଆଯାଇଛି, ଏ ଠିକାଦାରମାନଙ୍କୁ ସୁରକ୍ଷା ଦିଆଯାଇଛି, କେଉଁଥିପାଇଁ ଏ ଗାଁକୁ ଗୋଟେ ଅଭିଶପ୍ତ ଗାଁକୁ ରଖାହେଇଛି? ନଦୀ ପାର ପାଇଁ ଏଠି ଦେଶୀ ଡଙ୍ଗା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। ଏହି ଡଙ୍ଗା ଅବସ୍ଥା ମଧ୍ୟ ନ କହିଲେ ଭଲ। ମରାମତି ଅଭାବରୁ ଡଙ୍ଗାର ଅନେକ ସ୍ଥାନରେ ଫାଟ ସୃଷ୍ଟି ହେଲାଣି, ମାତ୍ର ପ୍ରଶାସନ ପକ୍ଷରୁ ଆଉ ଡଙ୍ଗା ଯୋଗାଇ ଦିଆଯାଇ ନଥିବାରୁ ଏହି ଫଟା ଡଙ୍ଗାରେ ହିଁ ଆତଜାତ କରୁଛନ୍ତି ଅଞ୍ଚଳବାସୀ। ନିଜର ଜୀବନକୁ ବାଜି ଲଗେଇ ନିତିଦିନ ନିଜର ଜୀବିକା ପାଇଁ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି। ଖରାଦିନରେ କଷ୍ଟେମଷ୍ଟେ ଆତଜାତ ହେଉଥିବା ବେଳେ ବର୍ଷା ଦିନ ଆସିଲେ କଥା ସରିଲା। ନଦୀ ବଢ଼ି ପାଇଁ ବିଚ୍ଛିନ୍ନ ହୋଇଯାଆନ୍ତି ଗାଁ ଲୋକେ। ଏହି ସ୍ଥାନରେ ପୋଲର ଆବଶ୍ୟକତା ଦେଖି 8 ବର୍ଷ ତଳେ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ମାତ୍ର କିଛି କାମ କରିଦେଇ ଠିକାଦାର ଛୁ, ସେହିଦିନଠାରୁ ଆଜି ଯାଏଁ ହୋଇପାରୁନି ପୋଲ କାମ। ଆଜିକୁ ପ୍ରାୟ 8 ବର୍ଷ କାଳ ହେଲାଣି ଏଇ ଯେଉଁ ଗଜିଆଗୁଡ଼ା ବ୍ରିଜଟା ନିର୍ମାଣ ହୋଇକି। ମୁଁ ସରପଞ୍ଚ ନଥିବା ପୂର୍ବରୁ ବି ପ୍ରତ୍ୟେକ ଥର ଗ୍ରାମବାସୀଙ୍କ ସହିତ ମିଶିକି ଯାଇକି କଲେକ୍ଟରଙ୍କୁ ଅବଗତ କରାଇଥିଲୁ, ସରକାରଙ୍କୁ ଅବଗତ କରାଇଥିଲୁ। ମୁଁ ସରପଞ୍ଚ ହେଲା ପରେ ବି ଅଲମୋଷ୍ଟ ପାଖାପାଖି 5 ଘଣ୍ଟେ ଗଲୁ, ମାନେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି ତାଙ୍କୁ ଅବଗତ କରାଇଥିଲୁ, ଆପଣଙ୍କର ଯେଉଁ PWD ଡିପାର୍ଟମେଣ୍ଟର ଏକ୍ଜିଲର୍କୁ ବି ଜଣାଇଥିଲୁ, ସେମାନେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି କାମଟା ଅତି ଶୀଘ୍ର ହୋଇଯିବ ବୋଲି। ଗଜିଆଗୁଡ଼ାରେ ବିଜୁ ସେତୁ ଯୋଜନା ଫେଲ୍। ପୋଲ ପାଇଁ ଅର୍ଥ ମଞ୍ଜୁର ହେଲା, ମାତ୍ର 8 ବର୍ଷ ହେବ ସରୁନି ନିର୍ମାଣ କାମ। ଏପଟେ ବିନା ପୋଲ ଏବଂ ରାସ୍ତାରେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଗଜିଆଗୁଡ଼ାବାସୀ। ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।